ସମ୍ପର୍କରେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ରାଗ, ରୁଷା, ଅଭିମାନ, କଳହ, ଝଗଡ଼ା ସବୁ ସମ୍ପର୍କରେ ହୁଏ। ତାପରେ ବି ଯେତେ ଝଗଡ଼ା ହେଉ, କଥାବାର୍ତ୍ତା ବି ବନ୍ଦ ହେଉ, ଧୀରେ ଧୀରେ ସବୁ ଠିକ୍ ହେଇଯାଏ। କିନ୍ତୁ ଯେତେବେଳେ ସମ୍ପର୍କରେ ଅବହେଳା ସୃଷ୍ଟି ହୁଏ, ଯେତେବେଳେ ସମ୍ପର୍କରେ କୌଣସି ଅଭିମାନ, କୌଣସି ଅଭିଯୋଗ ଆଉ ରହେନି, କୌଣସି ରାଗ ଅଭିମାନର ସମାଧାନ କରିହୁଏନି, କୌଣସି ପ୍ରକାରର ରାଗ, ରୁଷା, ଅଭିମାନ ଏସବୁ ବଡ଼ କଥା ନୁହେଁ। ଏଇଟା ପ୍ରତି ସମ୍ପର୍କରେ ହୁଏ। କଳି ଝଗଡ଼ା, ମନାନ୍ତର, ମତାନ୍ତର, ଏମିତିକି କଥାବାର୍ତ୍ତା ବି ବନ୍ଦ ହେଇଯାଏ। ଏସବୁ ବଡ଼ କଥା ନୁହେଁ, କାହିଁକିନା ସମୟ ଅନୁସାରେ ଏସବୁ ବି ଦିନେ ଠିକ୍ ହେଇଯାଏ। ଏସବୁର କୌଣସି ଗୁରୁତ୍ୱ ନଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ କହିଲେ? ଯେତେବେଳେ ଗୋଟେ ସମ୍ପର୍କରେ ଅବହେଳା ସୃଷ୍ଟି ହୁଏ, ସେ ଆଉ କାହା ପାଇଁ ହେଉ କି ନିଜ ପାଇଁ ହେଉ, ଯେତେବେଳେ ଅବହେଳା ସୃଷ୍ଟି ହୁଏ, ତୁମ ରାଗର, ତୁମ ଅଭିମାନର କୌଣସି ପ୍ରଭାବ ପଡ଼େନି। ଯେତେବେଳେ ତୁମକୁ ତୁମ ରାସ୍ତାରେ ଛାଡ଼ି ଦିଆଯାଏ, ଯାହା କରୁଛି କରୁ, ଯାହା ହେଉଛି ହେଉ, ମୁଁ ବୁଝେଇ ପାରିବିନି, ମୁଁ କହିପାରିବିନି, ଯେତେବେଳେ ଏଇ ଜିନିଷଟା ମନକୁ ଆସିଯାଏ ନା, ସେତେବେଳେ ସେ ସମ୍ପର୍କ ଧୀରେ ଧୀରେ ଭିତରୁ ମରିଯାଏ। ପ୍ରତି ସମ୍ପର୍କରେ ଯେତେବେଳେ ତୁମର ମନରେ ଆସିବ, ମୋ ସାଙ୍ଗ ରାଗିଛି, ମୋ ସାଥୀ ରାଗିଛି, ମୁଁ ବୁଝେଇଦେବି, ବୁଝେଇବା ପାଇଁ ନିଜକୁ 100ରୁ 100 ଦିଆଯାଏ, ସେ ସମ୍ପର୍କ ନିଶ୍ଚିତ ଜିତିଯାଏ। ଯେଉଁଠି ସମ୍ପର୍କରେ ମୂଲ୍ୟ କିଛି ଆଉ ରହେନି, କାହା ଯିଏ ଯାଉଛି ଯାଉ, ଯିଏ ରହୁଛି ରହୁ, କି ଆଉ କିଏ ଜାଗା ସେ ଜାଗାକୁ ଆସିଯାଇଥାଏ ନା, ସେତେବେଳେ ତୁମରକୁ ସାମ୍ନା ଲୋକ ଆଉ ସେଇ ଗୁରୁତ୍ୱ ଦିଏନି। ଯାହା କରୁଛି କରୁ, ତା ବାଟରେ ସେ ରହୁ। ସେତେବେଳେ ସେ ସମ୍ପର୍କଟା ଭିତରୁ ମରିଯାଇଥାଏ। ଆଉ ମରିଯାଇଥିବା ସମ୍ପର୍କ ଆଉ ବଞ୍ଚିପାରେନି। ଏ ଜନ୍ମ ନୁହେଁ, କେବଳ ଭାବିବାକୁ ଗଲେ ସେ ଜୀବନଟା ଏମିତିରେ ଚାଲିଛି ତ ଚାଲିଛି, କିନ୍ତୁ ଆକ୍ଚୁଆଲି ତାଙ୍କ ଭିତରେ ଆଉ କିଛି ନଥାଏ। ସମାଜ ପାଇଁ ସେମାନେ କେବଳ ରହିଥାନ୍ତି। ଏମିତି ବହୁତ ସମ୍ପର୍କ ଅଛି, କେବଳ ଅବହେଳା ପାଇଁକି ମରିଯାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ପର୍କରେ ଯତ୍ନ ନେବା, ଉଭୟ ଉଭୟଙ୍କର ଫିଲିଙ୍ଗସ୍ ବୁଝିବା। ଯଦି ଫିଲିଙ୍ଗସ୍ ବୁଝିପାରିଲେ ନା, ଯେତେ କଳି ଝଗଡ଼ା ହେଉ, ଯେତେ ମନାନ୍ତର ହେଉ, ବେଶୀ ଦିନ ରହିବନି। ଯେଉଁଠି ଥରେ ଅବହେଳା ସୃଷ୍ଟି ହେବ ନା, ସେଟା କେବେ ଠିକ୍ ହେବନି। ସେ ସମ୍ପର୍କ ଧୀରେ ଧୀରେ ମରିଯାଇଥିବ, ସବୁ ଆଶା ଆଉ ନଥିବ। ଏମିତି ବହୁତ ସମ୍ପର୍କ ଅଛି।